ପ୍ରେମ ଖୋଜେ ନା କେବଳ ପାଇବାର ଶାନ୍ତି ବିରହ ମଧ୍ୟ ପ୍ରେମକୁ ଦେଇଥାଏ ଏକ ଅଦ୍ଭୁତ ପ୍ରଶାନ୍ତି ଜୟ ଜଗନ୍ନାଥ ବନ୍ଧୁମାନେ ମୁଁ ଆର୍ଯ୍ୟମଧୁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ଏକ ରୋମାଣ୍ଟିକ ଧାରାବାହିକ ଧାରାବାହିକର ଶୀର୍ଷକ ହେଲା ସିମାର୍କ ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ କିପରି ଏଲି ନିଜର ବୟଫ୍ରେଣ୍ଡ କ୍ୟାରି ସହିତ ଚାଲିଯିବା ପରେ ସିଦ୍ଧାର୍ଥ ଏକ ରକମ ଭାଙ୍ଗି ପଡ଼ିଥିଲେ କିନ୍ତୁ ସୀମା ତାଙ୍କୁ ସମ୍ଭାଳି ନେଇଥିଲା ଆଉ ନିଜ ମନ କଥା କହିଲା ବେଳେ ଏକ ଫୋନ୍ କଲ୍ ପାଇ ସିଦ୍ଧାର୍ଥ ବ୍ୟସ୍ତ ହୋଇ ଉଠିଥିଲେ ଆଉ ସାଙ୍ଗେ ସାଙ୍ଗେ ସୀମାକୁ ନେଇ ସେ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିଥିଲେ କାହାଣୀରେ ଆଗକୁ କ'ଣ ହେଉଛି ଆସନ୍ତୁ ଶୁଣିବା ସୀମାର୍କର ଚତୁର୍ଥ ଭାଗ ଘର ଭିତରେ ପାଦ ଦେଉ ଦେଉ ସୀମା ଉପରେ ଯେମିତି ଆକାଶଟା ଛିଡ଼ି ପଡ଼ିଥିଲା ତା ପାଦ ତଳୁ ମାଟି ଖସି ଯାଇଥିଲା କ'ଣ ଦେଖୁଥିଲା ସିଏ କ'ଣ ଦେଖୁଥିଲା ସିଦ୍ଧାର୍ଥର ବାପା ଚୁପଚାପ ବସି ଲୁହ ଝରାଉଥିଲେ ସବୁ ବନ୍ଧୁବାନ୍ଧବ ସେଇଠି ଏକାଠି ହୋଇଥିଲେ ସମସ୍ତଙ୍କ ଭିତରେ କିନ୍ତୁ ତା ମା ବାପା ଦିଶୁନଥିଲେ କିନ୍ତୁ କିନ୍ତୁ ସାମ୍ନା କାନ୍ଥରେ ସେମାନଙ୍କର ବଡ଼ ଫଟୋ ଦୁଇଟିରେ ଫୁଲମାଳ ଟଙ୍ଗା ଯାଇଥିବାଟା ସେ ସ୍ପଷ୍ଟ ଦେଖିପାରୁଥିଲା ଆଖି ଅନ୍ଧାର ହୋଇଗଲା ସୀମାର ଆଖି ଅନ୍ଧାର ହୋଇଗଲା ସଂଜ୍ଞା ହରେଇ ତଳେ ପଡ଼ିଯିବା ଆଗରୁ ସିଦ୍ଧାର୍ଥ ତାକୁ ଧରି ନେଇଥିଲା କିନ୍ତୁ କିନ୍ତୁ ସାରା ଦୁନିଆ ତାକୁ ଅନ୍ଧାର ହିଁ ଦେଖାଯାଉଥିଲା ସିମ୍ ସିମ୍ ଧନରେ ମୁଁ ଭୁବନେଶ୍ୱର ଆସିଥିବାରୁ କାଲି ତୋ ମା ବାପା ତମ ଦିହିଙ୍କର ବାହାଘର ପାଇଁ ମୋ ସହିତ କଥା ହେବାକୁ ଆସିଥିଲେ ମା ହେଲେ ହେଲେ ବାଟରେ ଗୋଟିଏ ବ୍ରେକଫିଲ୍ଡ ଟ୍ରକ୍ ମାଡ଼ିଗଲା ବେଟା ଆଉ ଲୁହ ପୋଛି ସିଦ୍ଧାର୍ଥର ବାପା କହିଲେ ସେଥିପାଇଁ ତମମାନଙ୍କୁ ଇମିଡ଼ିଏଟଲି ଡକେଇଲି ରେ ମା ବିକଳ ହୋଇ କାନ୍ଦୁଥିବା ସୀମାର ମଥାକୁ ଆଉଁସି ତାକୁ ନିଜ ଛାତିରେ ଚାପି ଧରିଲେ ସିଏ ମା ବାପାଙ୍କୁ ହରି ସୀମା ତାଙ୍କର ଅଭୟ ଭିତରେ ନିଜକୁ ସମ୍ଭାଳିବା ପାଇଁ ଚେଷ୍ଟାଟିଏ ଚଲେଇଥିଲା ଯାହା ଆଉ ସିଦ୍ଧାର୍ଥ ଏପରି ଏକ ଅଭାବନୀୟ ପରିବେଶରେ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଥିଲା ସବୁକିଛି ହଠାତ୍ ଯେମିତି ବଦଳି ଯାଇଥିଲା ସୀମା ବାପାଙ୍କର ବିଜନେସ୍ ସମ୍ଭାଳିବା ପାଇଁ ସିଦ୍ଧାର୍ଥ ବ୍ୟାଙ୍କକ୍କୁ ଯାଇନଥିଲା ଏପରିକି ସେଇଠି ସେ କିଣିଥିବା ଫ୍ଲାଟ୍ଟା ମଧ୍ୟ ବିକ୍ରି କରିଦେଇଥିଲା ସିଦ୍ଧାର୍ଥର ବାପା ନିଜ ବନ୍ଧୁଙ୍କର ଅକାଳ ମୃତ୍ୟୁରେ ସେତେବେଳେ ସବୁକିଛି ସମ୍ଭାଳି ନେଇଥିଲେ ମଧ୍ୟ ପରେ ଏକ ହାର୍ଟ ଷ୍ଟ୍ରୋକ୍ର ଶିକାର ହୋଇ ପ୍ରାୟ 3 ମାସ ବିଛଣାରେ ପଡ଼ି ରହିଥିଲେ ଆଉ ସେତେବେଳେ ସୀମା ଦିନ ରାତି ତାଙ୍କର ସେବା କରିଥିଲା ବନ୍ଧନ ସବୁବେଳେ ମନ ଭିତରୁ ସୃଷ୍ଟି ହୋଇଥାଏ ଏମାନଙ୍କ ଭିତରେ ଏମିତି ଏକ ବନ୍ଧନଟିଏ ବାନ୍ଧି ହୋଇ ରହିଥିଲା ଯାହା ଶବ୍ଦରେ କହିବା ବୋଧେ ସମ୍ଭବପର ନୁହେଁ ପରସ୍ପର ପାଇଁ ଏକ କର୍ତ୍ତବ୍ୟବୋଧ ମନୋବୃତ୍ତି ଘେରି ରହିଥିଲା ଚତୁର୍ଦ୍ଦିଗରେ ସିଦ୍ଧାର୍ଥର ମନ ଭିତରୁ ବ୍ୟାଙ୍କକ୍ ଆଉ ତାର ସ୍ମୃତି ସବୁ ପ୍ରାୟ ଅପସରି ଯାଇ ଆସୁଥିଲା ଦିନକୁ ଦିନ ସେ ନୂତନ କରି ଆବିଷ୍କାର କରୁଥିଲା ସୀମାକୁ ଇଏ କ'ଣ ସେଇ ସୀମା ଯାହାକୁ ସେ ଦିନେ ଆଉ ଗୋଟିଏ ଝିଅର ଆକର୍ଷଣରେ ଛାଡ଼ିଦେବାକୁ ମନ କରିଥିଲା ତା ବାପାଙ୍କର ଯେତିକି ଯତ୍ନ ଆଉ ସେବା ସିଏ କରିଛି ସେତିକି ହୁଏତ ସିଏ ନିଜେ ବି କରିପାରନ୍ତା କି ନାହିଁ କେଜାଣି ଆଉ ଏଥିପାଇଁ ସେ ସବୁବେଳେ ତା ପାଖରେ ଋଣୀ ହୋଇ ରହିବ ନିଶ୍ଚୟ କିନ୍ତୁ ଅନେକ ସମୟରେ ସିଏ ଲକ୍ଷ୍ୟ କରେ ସେହି ପ୍ରଶାନ୍ତିର ଭାବ ସେହି ପୂର୍ଣ୍ଣତା ଯାହା ତାକୁ ମନେ ମନେ ଈର୍ଷାରେ ପକାଇ ଦିଏ ସୀମାର ପିତାମାତାଙ୍କର ଶ୍ରାଦ୍ଧବାର୍ଷିକୀ ପରେ ସେମାନଙ୍କ ବିବାହ କରାଇଦେବା ପାଇଁ ତା ବାପା ସବୁକିଛି ଠିକ୍ଠାକ୍ କରିଦେଇଥିଲେ ଏଥର ମଧ୍ୟ ସେ ଚୁପ୍ ଥିଲା ଏହି ବାହାଘର ପାଇଁ ତାର କେବେ ମଧ୍ୟ ଆପତ୍ତି ହିଁ ନଥିଲା ହଁ ମଝିରେ ଏଲି ପାଇଁ ଯାହା ଟିକିଏ ଅନ୍ୟ ଭାବନା ଆସିଯାଇଥିଲା କିନ୍ତୁ ସୀମାର ମା ବାପା ନିଜର ଅନ୍ତିମ ଅଭିଳାଷ ଏଇଆ ରଖିଦେଇ ଚାଲିଯାଇଥିଲେ ଅକାଳରେ ତେଣୁ ସିଏ ମଧ୍ୟ ମନସ୍ଥିର କରିଦେଇଥିଲା ଏ ସମ୍ପର୍କ ପାଇଁ ହେଲେ ସେ ଯେ ଜାଣିବା ନିହାତି ଆବଶ୍ୟକ ସୀମାର ମନ ଭିତରର କଥା ସେ ଜାଣିବା ନିହାତି ଆବଶ୍ୟକ
ସେ ଆଉ କାହାକୁ ଭଲ ପାଉନି ତ। ଏକ ବନ୍ଦ ପୁସ୍ତକ ସଦୃଶ ସୀମାର ମନ ଗହନର ବାର୍ତ୍ତା କିଏ ବା ଆଣିପାରିବ ତା ପାଇଁ? କିଏ କିଏ? ରୋଜ, ଜୀବନ ଏକ ସୁନ୍ଦର ସଙ୍ଗୀତ ନା, କହୁଥିଲା ସୀମା। ବଟ୍ ଏଇ ଗୀତ ତୋତେ ଆଉ କାହା ସହିତ ଗାଇବାକୁ ହେବ, ମାନେ ତୋତେ ସିଦ୍ ସହିତ ଜୀବନ କାଟିବାକୁ ହେବ ସୀମା, ମୁହଁ ଶୁଖାଇ କହିଲା ରୋଜି। ସୋ ୱାଟ୍, ସେଥିରେ କିଛି ଫରକ ପଡ଼ିବନି, ତୁ ଜାଣିଛୁ। ସେମିତି ଅଳ୍ପ ହସି କହୁଥିଲା ସୀମା। ଏ ସିମ୍ ସିମ୍, ଆଉ ଥରେ ଭାବନା ପ୍ଲିଜ୍ ପ୍ଲିଜ୍, ରୋଜି କହିବା ପରେ ମୁଣ୍ଡ ହଲେଇ ହସି ଦେଇ ଝରକା ସେ ପାଖରେ ନୀଳ ଆକାଶକୁ ଦେଖିବାକୁ ଲାଗିଲା ସୀମା। କେହି ଯେମିତି ସେଇ ଦୂର ଦିଗ୍ ବଳୟରେ ତାକୁ କହିଦେଇଥିଲା, ଠିକ୍ ଠିକ୍, କିଛି ଫରକ ପଡ଼ିବନି, କିଛି ଫରକ ପଡ଼ିବନି। ଆଉ ତାପରେ ଲାଜିଏ ଯାଇଥିଲା ସୀମା। ରୁମ୍ ବାହାରେ ଠିଆ ହୋଇ ସବୁକିଛି ଶୁଣୁଥିଲା ସିଦ୍ଧାର୍ଥ। ସେ ନିଶ୍ଚିତ ହୋଇଗଲା ଯେ ସୀମା ଆଉ କାହାକୁ ଭଲ ପାଏ, ବହୁତ ଭଲ ପାଏ। ତେବେ ସେ କିଏ, କେଉଁଠି ରହେ, ଏଇ କଥାଟା ରୋଜି ହିଁ ତାକୁ କହିବ, ମନ ଦୃଢ଼ କଲା ସିଦ୍ଧାର୍ଥ। ତା ପରଦିନ ରୋଜି ଘରେ ଯାଇ ସିଧା ହାଜର ହୋଇଗଲା। କଥା ବୁଲି ମୋତେ କହି ଆସିନା ରୋଜ, କଥା ବୁଲି ମୋତେ କହି ଆସିନା, ତେଣୁ ସିଧା ପଚାରୁଛି, କୁହ ପ୍ଲିଜ୍, ସୀମା କାହାକୁ ଭଲ ପାଉଛି? କହିଲା ସିଦ୍ଧାର୍ଥ। ଭଲ ପାଉଛି ନା ତ, ମାନେ କଥା ବୁଲେଇବାକୁ ଆରମ୍ଭ କରିଥିଲା ରୋଜି। ହେଲେ ସିଦ୍ଧାର୍ଥର ଜିଦ୍ ତଥା ସେମାନଙ୍କର ଆଗାମୀ ଭବିଷ୍ୟତ ପାଇଁ ଏକଥାଟା କହିବା ଯେ ନିହାତି ଜରୁରୀ ବୋଲି ସେ ଅତି କଷ୍ଟରେ ନିଜର ମୁହଁ ଖୋଲିଲା। ତମେ ବ୍ୟାଙ୍କକ୍ ଚାଲିଯିବା ପରେ ସୀମା ତାର ପଢ଼ାପଢ଼ି ନେଇ ପୁରା ବ୍ୟସ୍ତ ରହୁଥିଲା। ସେ ସବୁବେଳେ ନା ଏକ ଅଲଗା ପ୍ରକାର ଦୁନିଆରେ ରହେ, ତମେ ଜାଣିଛ ସେଇଟା, ତମେ ଜାଣିଛ ସେଇଟା ତାର ଏକ ନିଜସ୍ୱ, ଗୋଟେ ନିଜସ୍ୱ ଏକ ଭାବନାର ଦୁନିଆ। ସେ ଦୁନିଆ ଭିତରକୁ ସେ କେବେ ବି କାହାରିକୁ ଆସିବାକୁ ଦିଏନି। ସେ ନିଜେ ସେ ଇଲାକାର ଗୋଟେ ମହାରାଣୀ ପରି ବୁଲିବା ପାଇଁ ପସନ୍ଦ କରେ, ମନ ପସନ୍ଦର ଗୀତ ଗାଇବା ପାଇଁ ପସନ୍ଦ କରେ, ଏକୁଟିଆ ନାଚିବାକୁ ଭଲ ପାଏ। ବହିର ଅନେକ ଚରିତ୍ର ଜୀବନ୍ତ ହୋଇ ତା ସହିତ କଥା ହୁଅନ୍ତି, ସେମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ସେ ସବୁ ଜାଣିପାରେ। ଏମିତି ଏକ ନିଭୃତ ସାମ୍ରାଜ୍ୟର ସାମ୍ରାଜ୍ଞୀ ହୋଇ ସେ ବହୁତ ଖୁସି ଥିଲା। ଆଉ ଭଲ ପାଇବା, ସେ ତ ଭଲ ପାଉଥିଲା ସବୁ ବସ୍ତୁକୁ, ସବୁ ବସ୍ତୁକୁ। ସଜୀବ ଭିତରେ ଜୀବନ ଥିବା କଥାଟା ସମସ୍ତେ ଜାଣନ୍ତି, ହେଲେ ପ୍ରତ୍ୟେକ ନିର୍ଜୀବ ବସ୍ତୁରେ ମଧ୍ୟ ଜୀବନଟିଏ ଲୁଚି ରହିଥାଏ, ଏହି କଥାଟା ସେ ଭାବୁଥିଲା। ଆଉ ଏମିତି ଭାବନା ପାଇଁ ମୁଁ ତାକୁ ମଧ୍ୟ ଚିଡ଼ି ଚିଡ଼ି କହୁଥିଲି ଯେ ତା ପରି ପାଗଳ ଦୁନିଆରେ ଆଉ କିଏ ନଥିବେ, କିନ୍ତୁ ସେ ହସିଦେଇ କହିଦିଏ, କିଏ ନା କିଏ ନିଶ୍ଚୟ ଥିବ ରୋଜ, କାହିଁକି ନା ଦୁନିଆରେ କୌଣସି ସୃଷ୍ଟି କେବେ ସିଙ୍ଗଲ୍ ପିସ୍ ନୁହେଁ। ଦେଖିବୁ ରହ, କିଏ ନା କିଏ ମୋ ପରି ନିଶ୍ଚୟ ଭାବୁଥିବ। ଏତି କହି ଦୀର୍ଘ ନିଶ୍ୱାସ ନେଲା ରୋଜି। ଅସମ୍ଭାଳ ହୋଇ ସିଦ୍ଧାର୍ଥ ଆଗକୁ କହିବାକୁ ଅନୁରୋଧ କଲା, ବହୁତ ଆଗ୍ରହ ଦେଇ ସେ ସବୁ କିଛି ଶୁଣୁଥାଏ। ଚେୟାର ଉପରେ ବସି ରୋଜି ପୁଣି କହିଲା, ସେଦିନ ମୁଁ ସନ୍ଧ୍ୟାରେ ଏମିତି ଫେସବୁକ୍ ଖୋଲି ବସିଥିଲି, ଆଉ ସେଇଠି ନା ଗୋଟେ କାହାଣୀ ଉପରେ ଗୋଟେ କମେଣ୍ଟକୁ ପଢ଼ି ସ୍ତବ୍ଧ ହୋଇଗଲି। ତାପରେ ଦୌଡ଼ି ଯାଇଥିଲି ସୀମା ପାଖକୁ। ଆରେ ଦେଖ ସିମ୍, ଦେଖ ସମର୍ ଲାଇକ୍ ୟୋର୍ ଥଟ୍, ଦେଖ ଦେଖ। ଆଉ ତାକୁ ତା'ର ଫେସବୁକ୍ ଆକାଉଣ୍ଟଟା ଖୋଲିକି ସେଇ କାହାଣୀ ପଢ଼ିବାକୁ କହିଲେ। କାହାଣୀଟା ଥିଲା, ପାଇଛି ମୁଁ ଶାମୁକା। ୱାଟ୍, ପାଇଛି ମୁଁ ଶାମୁକା? ଆରେ ଏଇଟା ସେଇ ଷ୍ଟୋରିଟା ନା ଯେଉଁଥିରେ କି ଗୋଟେ ୟଙ୍ଗ ବଏ ଗୋଟେ ମର୍ମେଡ଼୍କୁ ଭଲ ପାଇ ବସିଥିଲା, ଆଉ ସିଏ କୁଆଡ଼େ ତା'ର ବେଷ୍ଟି ହେଇ ସାରା ଜୀବନ ରହିଥିଲା। ହଁ, ସିଦ୍ଧାର୍ଥ ଏକ ରକମ ଅଧୀର ହୋଇ କହି ଉଠିଲା, ହଁ ହଁ ହଁ
ତମେ ଜାଣିଛ ସେ ଷ୍ଟୋରିକୁ ସିତ୍? ପଚାରିଲା ରୁଜି। ଅଫକୋର୍ସ ଅଫକୋର୍ସ, ଏଇ କାହାଣୀ ପାଇଁ ତ ସୀମା ସହିତ ମୋର ବହୁତ ଆର୍ଗ୍ୟୁମେଣ୍ଟ ହେଇଛି। ଆରେ ଏମିତି କେମିତି ହେଇପାରେ, ଲଭ୍ କାଣ୍ଟ ହାପନ୍ ଲାଇକ୍ ଦିସ୍, କିଏ କ'ଣ କେମିତି ଏମିତି ଗୋଟେ ଅନାବିଳ ପ୍ରେମ କରିପାରେ କି? ଇମ୍ପସିବଲ୍ ଇମ୍ପସିବଲ୍, ନୋ ନୋ ୱେ, କହିଲା ସିଦ୍ଧାର୍ଥ। ହେଇପାରେ ସିଦ୍ଧ, ହେଇପାରେ, ରୋଜି ପୁଣି କହିଲା। ମେ ବି ଏଇଟା ଏଇଟା ପୁରା ପ୍ରେମ। ଆରେ ଭଲ ପାଇବା ପାଖରେ ନା ସବୁବେଳେ ଲଜିକ୍ କାମ କରେନି, କାରଣ ହୃଦୟ କେବେ ଓଠର ଭାଷା ବୁଝେନି। ଏ କଥା ମୁଁ ଆଗରୁ ବିଶ୍ୱାସ କରୁନଥିଲି, ନେଭର, ହେଲେ ଏବେ। ସେଦିନ ମୋର କହିବା ପରେ ନା ସୀମା ତାର ଫେସବୁକ୍ ଆକାଉଣ୍ଟ ଖୋଲି କାହାଣୀକୁ ଦେଖି କମେଣ୍ଟ ପଢ଼ିଲା, ଆଉ ଖୁସିରେ ତା ଆଖି ସବୁ ଉଜ୍ଜଳ ଦେଖାଗଲା। କମେଣ୍ଟ ହେଇଥିଲା ଯେ ପାଇବାର ଆଶା କି ମିଳନର ବାଞ୍ଛା ନ ରଖି ଯେଉଁ ପ୍ରେମ କରାଯାଏ କେବଳ ତାହା ହିଁ ହୋଇଥାଏ ଶାଶ୍ୱତ, ଚିରନ୍ତନ, ଚିରସ୍ଥାୟୀ। ପ୍ରେମ ପାଇବାର ଅନ୍ୟ ନାମ ନୁହେଁ, ବରଂ ସମର୍ପଣର ଏକ ସୁନ୍ଦର ପ୍ରକ୍ରିୟା। ଆଉ ଏଇ କମେଣ୍ଟଟା ସୀମାର ମତାମତ ଉପରେ ଲେଖାଯାଇଥିଲା, ଯେଉଁଠିକି ସୀମା ଲେଖିଥିଲା ଯେ ପ୍ରେମର କେବଳ ଗୋଟିଏ ହିଁ ସର୍ତ୍ତ, ଯେ ପ୍ରେମ ସଦା ଶାଶ୍ୱତ, ନୈସର୍ଗିକ, ଉତ୍ସର୍ଗୀକୃତ। ଆଶ୍ଚର୍ଯ୍ୟ ହେଲା ସୀମା, ଆଶ୍ଚର୍ଯ୍ୟ ହେଇଥିଲା ସେଦିନ। ଆଉ ଦେଖିଲା ଯେ ସେ ବ୍ୟକ୍ତି ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ପଠାଇଛନ୍ତି। ଏକ ଅଦ୍ଭୁତ ଆକର୍ଷଣର ଡାକରାରେ ସେ ତାଙ୍କ ସହିତ ସେଦିନ ବନ୍ଧୁତା କରିଦେଇଥିଲା। ଆଉ ତାପରେ ଆରମ୍ଭ ହେଇଥିଲା ଏକ ମଧୁର, ଅବିଶ୍ୱସନୀୟ ହୃଦୟର ଯାତ୍ରା, ସୀମା ଆଉ ମାର୍କର। ମାର୍କ ମାର୍କ ଗୁଡ୍ ନେମ୍, କିନ୍ତୁ ଏ ବନ୍ଧୁତା କେମିତି ଯେ ପ୍ରେମ ହେଲା ସେଇଟା ତ କୁହ ରୋଜ୍, କାହାଣୀରେ ଆହୁରି ଆଗ୍ରହ ନେଇ ପଚାରିଲା ସିଦ୍ଧାର୍ଥ। ପ୍ରେମ ନୁହେଁ ସେଇ, ପ୍ରେମ ନୁହଁ, ଏମିତିକା ସମ୍ପର୍କ ଆଗରେ ପ୍ରେମଟା ନା ବହୁତ ଛୋଟ ଶବ୍ଦଟି ପରି ଲାଗୁଛି। ସିରିୟସ୍ଲି ଏଇଟା କିଛି ଅଲଗା ସିଦ୍ଧ, ବହୁତ ଅଲଗା। ଯାହା ବୁଝିବାକୁ ନା ଆମକୁ ସେଇ ଯାତ୍ରାର ପ୍ରତ୍ୟେକ ପାଦ ସହିତ ପାଦ ମିଶାଇ ଆଗେଇବାକୁ ହେବ। ମୁଁ ଟିକେ କଫି ନେଇକି ଆସୁଛି, କହି ରୋଜି ସେଇଠି କଥା ରଖିଲା। ସିଦ୍ଧାର୍ଥ ଏଇ ଅଳ୍ପ ବିରାମ ଟିକକ ମଧ୍ୟ ବରଦାସ୍ତ କରିପାରୁନଥିଲା, କିନ୍ତୁ ଧୈର୍ଯ୍ୟର ସହିତ ଅପେକ୍ଷା କଲା କିଛି ସମୟ। ନିଜର ଅତି ପ୍ରିୟ ସାଙ୍ଗର ସବୁ କଥା ଜାଣିଥିବା ରୋଜି ବସିବା ଜାଗାରୁ ଉଠି କିଚେନ୍କୁ ଗଲା, ଆଉ କଫି 2 କପ୍ ନେଇ ଆସିଲା। ଏହି ଅଧ୍ୟାୟଟି ଏଇଠି ସମାପ୍ତ ହୋଇଛି ବନ୍ଧୁଗଣ। ତେବେ କାହାଣୀ ଆଗକୁ କ'ଣ ମନେ ନେଉଛି ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଗାମୀ ମଧ୍ୟରେ ପୁଣି ଆପଣ ସହିତ ଭେଟ ହେବ, ବର୍ତ୍ତମାନ ପାଇଁ ତେବେ ବିଦାୟ ଦିଅନ୍ତୁ। ଆଉ ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ ଅପେକ୍ଷା ରହିଲା। ତେବେ ବର୍ତ୍ତମାନ ପାଇଁ ବିଦାୟ ନେଉଛି, ଜୟ ଜଗନ୍ନାଥ, ଧନ୍ୟବାଦ।